कौन चलीची आलू पୋଟଳ କଷା କରାଯିବ ସେଇଥିପାଇଁ ତାକୁ ଛଣାଯାଉଛି। ଆଉ ଦେଖିବା ମୁହଁଟା ଝାଳ ଝାଳ ମୋ ମୁଣ୍ଡରେ ତେଲ ଲଗେଇବାକୁ ପଡ଼ିବନି ତ ଗାଲରେ ଯେତିକି ତେଲ ଅଛି ମୋ ମୁଣ୍ଡରେ ଲଗେଇଦେଲେ ଚଳିବ। ଖାଲି ଚିକି କରୁଛି। ହଉ ଆଉ କ'ଣ ରୋଷେଇ ସରିଲା ନା ଏତିକିରେ ଆଉ କ'ଣ ଆହୁରି ହେବ ନା ଭେଣ୍ଡି ଭଜା ହେବ। କ'ଣ ହେଇ ସାରିଲାଣି? ଡାଲମା ହେଇସାରିଲାଣି, ଝୁଡ଼ୁଙ୍ଗ ଆଳୁ ଭଜା ହେଇସାରିଲାଣି, ଆଉ ପୋଟଳ ଛଣା ସରିଲା। ସକାଳ 8:30ରୁ ସବୁ ଶେଷ। ଝୁଡ଼ୁଙ୍ଗ ଆଳୁ ଭଜା, ଡାଲମା କ'ଣ କଳା ଦେଖାଯାଉଛି ନା କ'ଣ? ନାଇଁ ଠିକ୍ ଅଛି। ଆଉ ଏବେ ଆଳୁ ପୋଟଳ କଷା ହେବ। ଆଳୁ ପୋଟଳ କଷା। ଯେ ଏତେ ଆଇଟମ୍ କ'ଣ ପାଇଁ ଆଜି? ଆମର ସବୁଦିନ ସେମିତି ହୁଏ। ଆଜି ନା ସବୁଦିନ ଏମିତି ହୁଏ ଯେ ଆଜି କ'ଣ ନାହିଁ ଟିକେ ଅଲଗା ଲାଗୁଛି। ଏଇଛି ମୋ ମା ଆଣିକି ଶାଗ ଦେଇକି ଗଲାଣି। ଶାଗ ବି ହବ। ଲାଇନ୍ ନାହିଁ ଯେ ପୁରା ଚିମ୍ନି ବି ଚାଲୁନି, ଗରମରେ ପୁରା ଭାସି ଗଲାଣି। ମୁହଁ ପୁରା ଚିକ୍ ତେଲ। ଏଇ ଆମ ପିଢ଼ି ପାଇଁ ଶାଗୁ ତିଆରି ହବ ଏବେ। ଆଉ ଏଠି କ୍ରିସ୍ ପାଇଁ ରୁଟି ହବ।